ରେଡ଼ିଓର ଚାହିଦା କମିଯାଇଛି ବୋଲି ମୁଁ ଭାବୁନି। ରେଡ଼ିଓ ଆଜି ବି ଲୋକ ଶୁଣୁଛନ୍ତି, ତେବେ ରେଡ଼ିଓ ଶୁଣିବାର ମାଧ୍ୟମରେ ପରିବର୍ତ୍ତନ ହୋଇଯାଇଛି। ଲୋକ ଆଉ ରେଡ଼ିଓ ସେଟ୍ରେ ରେଡ଼ିଓ ଶୁଣୁନାହାନ୍ତି, ଲୋକ ଦାରରେ ଗଲାବେଳେ ରେଡ଼ିଓ ଶୁଣୁଛନ୍ତି, ଲୋକ ମୋବାଇଲ ଫୋନ୍ରେ ରେଡ଼ିଓ ଶୁଣୁଛନ୍ତି, ପୋଡ଼କାଷ୍ଟରେ ଶୁଣୁଛନ୍ତି, ଇଣ୍ଟରନେଟ୍ ରେଡ଼ିଓ ଶୁଣୁଛନ୍ତି। ରେଡ଼ିଓ ଶୁଣିବାର ମାଧ୍ୟମରେ ଗୋଟେ ପରିବର୍ତ୍ତନ ଆସିଛି, କିନ୍ତୁ ରେଡ଼ିଓ ଲୋକ ଶୁଣୁଛନ୍ତି। ଯେଉଁ ମିଡ଼ିୟମ୍ ୱେଭ୍ ଆଉ ସର୍ଟ ୱେଭ୍ର ଯେଉଁ ରେଡ଼ିଓ ଥିଲା ତା'ର ଯୁଗ ସରିସରି ଆସୁଛି। ବର୍ତ୍ତମାନ ରେଡ଼ିଓ ଷ୍ଟେସନ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ 60ରୁ ଅଧିକ ରେଡ଼ିଓ ଷ୍ଟେସନ ଅଛି। ଯଦି କେହି ଶୁଣୁନାହାନ୍ତି ତାହେଲେ ଷ୍ଟେସନ ଗୁଡ଼ାକ ଅଛି କେମିତି? ଏବଂ ବର୍ତ୍ତମାନ ଆହୁରି 100 ରେଡ଼ିଓ ଷ୍ଟେସନ ଖୋଲିବା ପାଇଁ ଓଡ଼ିଶାରେ ଆପ୍ଲିକେସନ୍ ପେଣ୍ଡିଂ ଅଛି କେନ୍ଦ୍ର ସରକାରଙ୍କ ପାଖରେ। ତାହେଲେ ଏଇ ଯେଉଁ ରେଡ଼ିଓ ଷ୍ଟେସନ ଗୁଡ଼ା ଲୋକ ଖୋଲିବାକୁ ଚାହୁଁଛନ୍ତି ତାକୁ କାହିଁକି ଖୋଲିବେ ଯଦି କେହି ରେଡ଼ିଓ ଶୁଣୁନାହାନ୍ତି? ଏଇ ପ୍ରଶ୍ନରେ ହିଁ ଆପଣଙ୍କର ପ୍ରଶ୍ନର ଉତ୍ତର ଅଛି ଯେ ରେଡ଼ିଓ କେହି ଶୁଣୁନାହାନ୍ତି। ବାକି ଆଜିର ଯେଉଁ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ, ରେଡ଼ିଓ ବର୍ଷ ବର୍ଷ ଧରି ଦଶନ୍ଧି ଦଶନ୍ଧି ଧରି ଓଡ଼ିଆ ସାହିତ୍ୟ ସଂସ୍କୃତି ପରମ୍ପରାର ପ୍ରଚାର ପ୍ରସାର କରିଆସିଛି। ଲୋକଗୀତ ହେଉ ଆଦିବାସୀ ସଂସ୍କୃତି ହେଉ ଏହାର ପ୍ରଚାର ପ୍ରସାର ପାଇଁ ଚେଷ୍ଟା କରିଆସିଛି। ବହୁ ସଂଖ୍ୟାରେ ରେକର୍ଡ଼ିଂ ମହଜୁଦ ଅଛି, ଏବେ ବି ଭାଗବତ ଦାସକାଠିଆ ପାଲା ରେଡ଼ିଓରୁ ପ୍ରସାରିତ ହେଉଛି। ଓଡ଼ିଆ ସଂସ୍କୃତିର ଯେଉଁ ମୌଳିକତା ଅଛି ତାକୁ ସଂରକ୍ଷଣ କରି ରଖିବାରେ ରେଡ଼ିଓର ଗୋଟେ ବଡ଼ ଭୂମିକା ଅଛି, ଏବଂ ସେଇ ଯେଉଁ ଦାୟିତ୍ୱ ରେଡ଼ିଓ ଏତେ ବର୍ଷ ଧରି 70 ବର୍ଷ ଧରି ନିର୍ବାହ କରିଛି ତାକୁ ଆଜି ମନେ ପକାଇବା ପାଇଁ ସେ ସମ୍ପର୍କରେ ପୁଣି ଥରେ ଆଲୋଚନା କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ। ସଂସ୍କୃତି ଲୋପ ପାଏନି, ପରିବର୍ତ୍ତିତ ହୁଏ। କୌଣସି ଏକ ଅନ୍ୟ ଏକ ସଂସ୍କୃତିର ପ୍ରଭାବରେ ତାହା ପ୍ରଭାବିତ ହୁଏ ଏବଂ ସେଥିରୁ ନୂଆ କଥା କିଛି ଗ୍ରହଣ କରାଯାଏ। ଆମମାନଙ୍କର ଜୀବନଶୈଳୀ ଯେତେବେଳେ ଦୀର୍ଘ ବର୍ଷ ଧରି ଆମେ ଗୋଟେ ପ୍ରକାର ଜୀବନଶୈଳୀ ବଞ୍ଚୁ ତାଦ୍ୱାରା ଗୋଟେ ନୂଆ ସଂସ୍କୃତି ତିଆରି ହୁଏ। ସଂସ୍କୃତି ଲୋପ ପାଏନି, ଧୀରେ ଧୀରେ ପରିବର୍ତ୍ତିତ ହୁଏ। ଏବଂ ମୁଁ ଭାବୁଛି ଆମର ଯେଉଁ ମୌଳିକ ସଂସ୍କୃତି ପରମ୍ପରା ଅଛି ତାହା ନିଶ୍ଚୟ ପ୍ରଭାବିତ ହେଉଛି ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ, କିନ୍ତୁ ଓଡ଼ିଆ ସଂସ୍କୃତି ଯେ ଲୋପ ପାଇଯାଇଛି ବା ଲୋପ ପାଇଯିବ, ଜଗନ୍ନାଥ ଥିବା ଯାଏ ଓଡ଼ିଆ ଲୋକ ଥିବା ଯାଏ ତାହା ହୋଇପାରିବନି। ଯେପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି, ଓଡ଼ିଆ ଶବ୍ଦ ଅଛି ଏବଂ ଓଡ଼ିଶା ଅଛି, ଓଡ଼ିଶାର ଭବିଷ୍ୟତ ମଧ୍ୟ ରହିବ, ସବୁବେଳେ ଜଗନ୍ନାଥ ଥିବା ଯାଏ ସୁରକ୍ଷିତ ହୋଇକି ରହିବ।